নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। यथा मंगलाचरण भागिसा यस्य वदने लक्ष्येषु च वक्ष्यसि रसते हृदय वसति तनुष्यं भजे विश्व सर्वदिवा लक्षणं श्रीकृष्ण जगन्नाम परोध्याम नमामि तत माधव माधव वैश्य सर्वसिद्धि विनायते वंदे परस्परत्यं परस्परं प्रियलोकं मुखं करति वाचलं पंगु लंघयते गिरि यत्कृपाहतमः वन्दे परमानंद हो माधव यो ब्राह्मण रुद्रणन्तु स्तुतन्ति दैवस्तव देवसंग पद पश्यन्ति जो समज्ञान ध्यान वसते गद गदे मनसा पश्यन्ति जो योगिना यशते न बुद्धि सुरसुर गण देवाय स्तुते नमः नारायणं नमस्कृत्यं नर चैव नरोत्तम देवी सरस्वती व्यासं ततो जयमुदीरयेत् निर्गलं कल्पितं फलविमुखाभिद्रव्ययुक्तं पिपतं भागवतं रसमालयं प्रभु। एकविंश अध्याय अष्टम स्कंद एकविंश अध्याय बोल ब्रह्मांडवार हरि बोल कहन्ति सुक मुनि हसी शुण पांडव शिरोमणि शुण पांडव वंश श्री राजन शुण हस्तिर होई हरिचरणे हे मन देई सुक उवाच बोल ब्रह्मांडवार हरि बोल आवलिकी हरि जेते बेले बंधन कले हे आबंधन कले हे दान चले बंधनु देखी बलि मन स्वातिक नभ जिला छन विष्णुर पाद मन देई कहन्ति श्रीमुख को चाही बलि उवाच बोल ब्रह्मांडवार हरि बोल भोनाथ मोर हो वाक्य जेबे मुहि लंघिबि मूढ़ भावे एकथा केबे हुन घटे जेबे जीवन मोर तुटे तृतीय पाद तोर हस्ते देई मु लंघिबि के मते चरण धरि देव तोर भोनाथ दिय मुंड मोर नरके मोर क्षय नाही पाप बंधने हे मु पड़ई तोर निग्रह नाही भय असाधुवादे हे मोर भय तू अनुग्रह हजार होई से प्राणु सर्व दुख सहे भनाथ असुरंक पक्षे परोक्ष गुरु तु प्रत्यक्षे आंबर चक्षु मध्य अंध सत्य जे मणु ए संपद ए मध्य अंजन सदृश्य दयारे करु तु प्रकाश बैरी करु तो विषय पूर्वे जे थिले हे महाशये अंते लभिले हे तो चरण जे गति मुनि सिद्धगण तु नाथ मते हे दया कलु वरुण बासे हे जे बांधिलु निग्रह करु जेते मते से भय नाही मोर चिते तो भक्त मोर पितामह साधु सुगण महाशय
ତୋର ଚରଣେ ଆଶ୍ରେ କରି ପିତାର ଦଣ୍ଡକୁ ନିସ୍ତରି ଜାଣଇ ମିଥ୍ୟା ଏ ସଂସାର କେ ମିତ୍ର ବନ୍ଧୁ କେ ବା ପର କେ ବା ଜନନୀ ଭାତା ତାତା ଦିବା ସମ୍ପଦ ଏ ଜଗତେ ପତ୍ନୀ ତନୟ କେହି ନୁହେଁ ସର୍ବଯନ୍ତ୍ରିତ ମାୟା ମୋହେ ଏ ଯେତେ ସଂସାର ଦେଖଇ ଜନ୍ମ ମରଣ ହେତୁ ଦୁଇ ସେ ପୁଣି ଏ ମହନ୍ତେ ବିଚାରି ଏ ପାଦେ ଚିତେ ହେ ଦୃଢ଼ କରି ଅନ୍ତେ ପଶିଲା ତୋର ପାଦେ ମାୟାକୁ ଜିଣି ଅପ୍ରମାଦେ ରହିଲା ପରି ସଦ ହୋଇ ଜନ୍ମ ମରଣ ଆଉ କାହିଁ ତୋର ମହିମା ଭାବଗ୍ରାହୀ ମୁଁ ମୂଢ଼ ଜାଣି ବତ କାହିଁ କହନ୍ତି ଶୁଣ ବ୍ରହ୍ମଜ୍ୟୋତି ଶୁଣ ତହରା ସନ୍ତତି শুক উবাচ বল প্রেমান্তবার হরি বল হেমন্তে কহু বলি যে সহনে বিজুলি গগনে শুভে হে শঙ্খনাদ তক্ষণে মিলে হে প্রহ্লাদ বলি ন মিলা তাকু দেখি বামন সঙ্গ তেউপেকি বিষ্ণুর প্রায় তার তেজ তুল্য নহিব গ্রহ রাজ পীতবসন পরিধান সুন্দর নব নলিহীনী নয়ন ଆଉ ଆଜନୁ ବେନି ବାହୁ ସୋହେ ଉରେ ଅନଙ୍ଗ ସମନ ହେ ବଳି ଆନନ୍ଦ ଗଦ ଗଦେ କଣ୍ଠେ କଣ୍ଠିତ ବାକ୍ୟ ରୁନ୍ଧେ ଚରଣେ ଦଣ୍ଡ ବତ ହୋଇ ନମି ଆମନ କଳ୍ପିଲା ଅର୍ଘ୍ୟ ଦେଇ ରହିଲା ପିତା ମହପାଶେ ବାମନ ଅନୁଗ୍ରହ ବାସେ ସେ ପ୍ରହ୍ଲାଦ ଅତି ବେଗେ ନମିଲା ବିଷ୍ଣୁ ପାଦ ଯୁଗେ ନୟନେ ଅଶ୍ରୁ ଜଳ ଭରି କର ଅଞ୍ଜଳି ଶିରେ ଧରି ଆନନ୍ଦେ ସୋଦ ଗଦ ଗଦେ ସ୍ତୁତି କରଇ ପ୍ରହ୍ଲାଦେ ପ୍ରହ୍ଲାଦ ଉବାଚ ବୋଲ ପ୍ରାନ୍ଦବାର ହରି ବୋଲ ଆତୁନାଥ ଅନୁଗ୍ରହ ମତେ ଏହାକୁ ସ୍ଥାପ ଇନ୍ଦ୍ର ସତେ ପୁଣି ଭ୍ରମାଇ ସୁଖ ସ୍ଥାନେ ଯେଣୁ ହୋଇଲା ତୋର ମନ୍ୟୁ ନିଶ୍ଚୟ କଲୁ ଅନୁଗ୍ରହ ଯେଣୁ ନାସିଲୁ ମାୟା ମୋହ ନମସ୍ତେ ଜଗତ ଈଶ୍ୱର ନମସ୍ତେ ଶଙ୍ଖ ଚକ୍ରଧର ତୁ ନାରାୟଣ ବିଶ୍ୱଗୁରୁ ମହାମହିମ ମହାମେରୁ ତୁ ନାରାୟଣ ବିଶ୍ୱରୂପୀ ବିଶ୍ୱସମ୍ଭୂତ ବିଶ୍ୱବ୍ୟାପୀ ଆତ୍ମା ପ୍ରକାଶ ସର୍ବଭୂତେ ବର୍ଣ୍ଣାଥ ନମସ୍ତେ ନମସ୍ତେ ଶୁକ ଉବାଚ ବୋଲ ପ୍ରବାନ୍ଦବାର ହରି ବୋଲ ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟଗର୍ଭୁ ମନେ ସୁଖୀ ବେଗେ ନମିଲା ବିଷ୍ଣୁ ପାଦେ ଚତୁର ସୁଖ ଦେବବାଦେ ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣ ଅନୁରାଗେ ସ୍ୱାମୀ କଷଣେ ଅତି ଦୁଃଖୀ ସ୍ତୁତି କରଇ ଅଶ୍ରୁମୁଖୀ ବିନ୍ଧ୍ୟ ବଳି ଉବାଚ ବୋଲ ପ୍ରବାନ୍ଦବାର ହରି ବୋଲ ବର୍ଣ୍ଣାଥ ନିଜ କ୍ରୀଡ଼ା ଅର୍ଥେ ତାର ପ୍ରକାଶ ଏ ଜଗତେ ତୋହର ମହିମା ନ ଜାଣି ଗର୍ବ କହନ୍ତି ଯେତେ ପ୍ରାଣୀ ଜ୍ଞାନ ହରନ୍ତି ସୁଖ ଭଳେ ସେ କାହୁଁ ଥିବେ ଶୟଳେ ତୋ ପାଦେ ସର୍ବ ସୁଖ ଘୋର ଆମ୍ଭଙ୍କୁ ଅନୁଗ୍ରହ କର ବ୍ରହ୍ମା ବାମନ ମୁଖ ଚାହିଁ ସ୍ତୁବତୀ ଶିରେ କର ଦେଇ ବ୍ରହ୍ମା ଉବାଚ ବୋଲ ପ୍ରାନ୍ଦବାର ହରି ବୋଲ ଭୂତ ଭାବନା ଭୂତ ଈଶ
ହେ ଦେବ ଦେବ ଜଗଦୀଶ ଏହାକୁ ନିଗ୍ରହ ତୁ କଲୁ ସକଳ ସମ୍ପଦ ହରିଲୁ ସର୍ବମଙ୍ଗଳ ଦେହ ସର୍ବମଙ୍ଗଳ ଦେଇ ତୋତେ ଭ୍ରାନ୍ତି ନ କଲା କିଛି ଚିତେ ନିର୍ମଳ ଚିତେ ହେ ତୋର ପାଦେ ଅର୍ଘ୍ୟ ନିବେଶୀ ଅପ୍ରମାଦେ ତୈଲକ୍ୟନାଥ ତୋତେ ଦେଲା ଚିତେ ବିଷାଦ ନ ଚିନ୍ତିଲା ତୁ ନାଥ ବସୁ ସର୍ବଭୂତେ ଏହାକୁ ବାନ୍ଧି ଲୁକେ ମନ୍ତେ ତୁ ନାଥ ସର୍ବ ଚିତ ଜାଣୁ ତୋ କେତୋର ମହିମା ବଖାଣୁ ସୁକ ଉବାଚ ବୈବ୍ରନ୍ଦବାର ହରି ବୋଲ ବ୍ରହ୍ମା ବଚନ ଶୁଣି ହରି ବଳି କି ଚିତେ ହେ ଦୟା କରି ବୋଲନ୍ତି ପ୍ରଭୁ ଭଗବାନ ବିଧାତା ଶୁଣ ମୋ ବଚନ ଭଗବାନ ଉବାଚ ବୈବ୍ରନ୍ଦବାର ହରି ବୋଲ ମୋଜାକୁ ଅନୁଗ୍ରହ କହି ମୋଜାକୁ ଅନୁଗ୍ରହ ବହି ତା ସର୍ବ ସମ୍ପଦ ହରଇ ଯେ ଅର୍ଥ ମଦେ ହେ ମତ ଧୋଇ ପର ଅପର ନ ଜାଣଇ ମୁଁ ଯେ ବସଇ ସର୍ବଭୂତେ ମତେ ନ ଗଣ ଗର୍ବ ଚିତେ ଏ ଜୀବ ଆତ୍ମା ନିଜ କର୍ମେ ମାୟାରେ ଭୂତ ଭ୍ରମେ ନାନା ଯୋନିରେ ହେ ଜନ୍ମ ହୋଇ ଜ୍ଞାନ ନ କଲେ ହେ ମାୟା ମୋହି ଜନ୍ମ କରମ ବୟ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧ୍ୟାନ ଦୀପ ଏ ଭାବେ ଯାର ଗର୍ବ ନାହିଁ ମୋହର ଅନୁଗ୍ରହ ତାଇଁ ଯେ ଜନ ମାନ ଗର୍ବ ବହେ ଧନ ସମ୍ପଦ ଦୂର ଦେ ସେ ମତେ ଜାଣିବ କେମତେ ମାୟା ମୋହିତ ଅବିରତେ ଏ ଯେ ଦାନବ ଦୈତ୍ୟ ରାଜ ନିଜ ସ୍ୱଭାବେ ହେ ମହାତେଜ ଅସୁର ବୁଦ୍ଧି ନ ଘେନିଲା ଗୁରୁ ବଚନ ନ ମାନିଲା ବନ୍ଧୁ ବାନ୍ଧବ ଜ୍ଞାତି ଯେତେ ଏହାଙ୍କୁ ଛାଡ଼ିଲେ ସମସ୍ତେ କେତେ ମୁଁ ସତ୍ୟ ନ ଛାଡ଼ିଲା ମୋର ବଚନ ମନେ ଦେଲା ଏ ଭୂମି ଦାନ ଦେଲା ମୋତେ ଏ ଲୋକ ଥିବ ଏକ ମତେ ଏହାକୁ ଦେବି ଦୈତ୍ୟ ସ୍ଥାନ ସ୍ୱର୍ଗକୁ ଦୁର୍ଲଭ ଭୁବନ ନିର୍ମିତ ବିଶ୍ୱ କର୍ମା ରୂପ ଦେବେ ଦାନବେ ହେ ଅଗୋଚର ଯେ ପୁରେ ଥିବେ ହେ ବ୍ୟାଧ ନାହିଁ କାଳର ତେଜ ନ ଲାଗଇ ସେ ପୁରେ ଥିବେ ହେ ନିଶ୍ଚନ୍ତେ ସର୍ବର୍ଣ୍ଣ ମନୁ ପରିଜନ୍ତେ ସେ ମନୁ କାଳେ ହେ ସ୍ୱର୍ଗପୁରେ ବସିବ ଅମର ସଲିରେ ଇନ୍ଦ୍ର ହୋଇଲେ ହେ ସ୍ୱର୍ଗ ଦେଣେ ମୁଁ ଏବେ ଥିବି ଏହା ପାଶେ ନିଶ୍ଚନ୍ତେ ଥାଉଁ ଏ ସୁତଳେ ତାରା ତନୟ ଜ୍ଞାତି ମେଳେ ଧନ ହିଁ ଥିବ ପ୍ରମିତ ଶତ୍ରୁ ନହିବ ପରଗତ ଆଉ ସୁଦର୍ଶନ ତାଗ୍ରତେ ଆବରିଥିବ ଅବିରତେ ଦୈତ୍ୟ ଦାନବ ତାର ସଙ୍ଗେ ନିରତେ ଥିବେ ହେ ନିରତେ ଥିବେ ହେ ମନ ରଙ୍ଗେ ମୁହିଁ ଯେ କରେ ହେ ମୁହିଁ ଯେ କରେ ହେ ଗଦା ଧରି ଥିବୁ ତା ପୁହୁର ଆବରି ନିରତେ ଦେଖିଥିବୁ ମତେ ଥିବି ମୁଁ ଏହାର ଅଗ୍ରତେ ଏମନ୍ତେ କହି ଭଗବାନ ଫେରିଲେ ବଳିର ବନ୍ଧନ ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ବଣେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟ ସଂହିତା ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବ ବଳି ନାମ ସମ୍ବାଦେ ନାମ ଏକବିଂଶ ଅଧ୍ୟାୟ।
द्विविंश अध्याय अष्टम स्कंद द्विविंश अध्याय। बोल ब्रंदवार हरि बोल। हर से कहे हे व्यास सुत, सुगुण राजन परीक्षित। शुक उवाच बोल ब्रंदवार हरि बोल। हेमंते विष्णु मुकु शुणी, बलि कृतार्थ प्राय मणि। साधु सुमित से स्वभावे, प्रसन्न मने प्रिय भावे। कर अंजलि शिरे देई, रोम पुलक अश्रु भरी। प्रमाण करी विष्णु पादे, बोले आनंद गदे गदे। बलि उवाच बोल ब्रंदवार हरि बोल। मोहर भाग्य हे जगते, दान मु देली तोर हस्ते। ब्रह्मा सृष्टि रे होई जन्म, केबा लभिबि एड़े कर्म। ओम भूर्भुवस्स्य तस्य विष्णुर्वरेण्यं, भर्गदेवस्य धीमहि धियो यो न प्रचोदयात्। शांति शांति पृथ्वी शांति। ओम।